जाना और पीव मामा रे जाना ଆଉ ଗୋଟେ ପଞ୍ଜିଟା ଆଣିବାକୁ ପଡ଼ିବ ବଡ ପଞ୍ଜି ଜାଗା 480 ନା କେତେ ବୋଲେ ଖରା ଦିନ ଆଇଲାଣି ବିଲୁ ରଶ୍ମି ଗାଧି ହଉନି ନା ନାଇଁ ସେ ଲେଖିନି ଆଣି ପାଣି ଅଜାଇବେ କେତେ ପାଣି ପିଉଥିଲି ମୁଁ ମାମା ସେତେବେଳେ ବାଇ ବୋବୋଉଛ ଆଉ ନାଇଁ ଜାନ ରେ ଯା ଖାଇଦେବ ସେ ଲାଙ୍ଗଡ଼ କିନ୍ତୁ ରଖିଛି ଜାନ ବେଟେ ଗିଦିଲି ମାମା ଏ ଜାନ ବେଟେ ଖାଇଦିଅ ଖାଇଦିଅ ଜହ୍ନ ଏ ସୁନ୍ଦରୀ ମାମା